ତେନ୍ତୁଳିରେ ଖଟା ପାଣିଟା ଦେଖିକି ତ ମୋ ମୁହଁରେ ପାଣି ଆସିଯାଉଛି। ଆପଣମାନଙ୍କ ମୁହଁରେ ବି ପାଣି ଆସିଯାଉଛି ନା? ମୁଁ ଏମିତି ଗୋଟେ ଭାଇରାଲ୍ ଭିଡ଼ିଓ ଦେଖିଥିଲି ଖଟା ପାଣିର। ତାକୁ ଦେଖିକି ଲୋଭ ସମ୍ଭାଳି ପାରିଲିନି। ଭାବିଲି ନିହାତି ହିଁ ଗୋଟେ ଖଟା ପାଣି ବନେଇକି ପିଇବି। ମୋ ପାଖରେ ଗୋଟେ ଛୋଟ ହାଣ୍ଡି ଥିଲା, ତାକୁ ଫାଷ୍ଟ ମୁଁ ଧୋଇକି ନେଇଯାଇଥିଲି। ଆଉ ବାହାରୁ ଯେହେତୁ ତେନ୍ତୁଳିଟା ମୁଁ କିଣିକି ଆଣିଥିଲି, ତାକୁ 4ରୁ 5 ଥର ଆଗ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ମୁଁ ହାଣ୍ଡିରେ ଦେଇଥିଲି ବତୁରିବା ପାଇଁ। ଆଉ ଏଇଟା ମୁଁ ଟିକେ ଆଗ ଧୋଇ ଦେଇଛି 4-5 ଥର, ସେଥିପାଇଁ ଏମିତି ଟିକେ ଭିଜିଲା ଭଳିଆ ଦେଖାଯାଉଛି। ତାକୁ ବଢ଼ିଆ ଭାବରେ ଧୋଇ ଦେଇଥିଲି। ଆଉ ବାଲାନ୍ସ ପାଇଁ ଦେଇଥିଲି ଗୋଟେ ଚାମଚର ଚିନି। ଆପଣଙ୍କୁ ଯଦି ମିଠା ପସନ୍ଦ ନୁହଁ, ତ ଚିନିଟା ସ୍କିପ୍ କରିଦେବେ। ଆଉ ନେଇଥିଲି ଗୋଟେ ଚାମଚର ଲୁଣ, ଗୋଟେ ଚାମଚର କଳା ଲୁଣ, ହାଫ୍ ଚାମଚର ଟିକେ ଲଙ୍କା ଗୁଣ୍ଡ। ସେ ସବୁକୁ ପକାଇ ସାରିଲା ପରେ ଅଳ୍ପ ପାଣି ଦେଇଥିଲି ସେଥିରେ ଖଟାଟା ଭିଜିବା ପାଇଁ, ତେନ୍ତୁଳିଟା ଭିଜିବା ପାଇଁ। ଆଉ ତେନ୍ତୁଳି ଟିକେ ଟିକେ ଅଧିକା ପରିମାଣରେ ନେବେ, ଯେତେବେଳେ ଆମେ ଖଟା ପାଣିଟା କେବଳ ହିଁ ତେନ୍ତୁଳିରେ ହିଁ ବନେଇବା, ସେଥିପାଇଁ ତେନ୍ତୁଳି ଟିକେ ଅଧିକା ପରିମାଣରେ ନେବେ। କିଛି ସମୟ ଏମିତି ହାତରେ ଚକଟି ଦେଲା ପରେ ମଞ୍ଜି ଆଉ ରସଟା ଟୋଟାଲି ଅଲଗା ହେଇଯାଇଥିଲା। ଆଉ ବାକି ଯାହା ଥିଲା ତାକୁ ହାତରେ ଚିପୁଡ଼ିକି କାଢ଼ି ଦେଇଥିଲି। ଆଉ ସେଥିରେ ଦେଇଦେଲି ଗୋଟେ ଚାମଚର ଚାଟ୍ ମସଲା। ସେଠି ଭଲ ଲାଗିବ, ପାଣିଟା ଟେଷ୍ଟ ବେଶୀ ଆସିବ। ଚଟାପଟ ଫ୍ଲେଭର୍ ପାଇଁ ଗୋଟେ ଚାମଚର ଚାଟ୍ ମସଲା ଦେଇଦେଲି। ମୋ ପାଖରେ କିଛିଟା ହଜମଲା ଥିଲା। ସେ ଅବଶ୍ୟ ଟିକେ ମେଲ୍ଟ ହେଇଯାଇଥିଲା, ଯେହେତୁ ରହିଯାଇଥିଲା କିଛି ଦିନ। ତାକୁ ଏମିତି ଛେଚିକି ତାକୁ ଦରଦରା କରିଦେଲି, ତାପରେ ସେଇ ପାଣିରେ ଆଡ଼୍ କରିଦେଲି। ହଜମଲାଟା ନିହାତି ଭାବରେ ଆଡ଼୍ କରିବେ, ସେଇଟା ଚଟାପଟ ଫ୍ଲେଭର୍ ଦେବ। ସେଥିପାଇଁ ହଜମଲାଟା ନିହାତି ଭାବରେ ଆଡ଼୍ କରିବେ। ସେଇ ପାଣିରେ ମୁଁ ଟିକେ ହଜମଲାଟା ଦେଇଦେଲି। କାଟିକି ରଖିଥିଲି କିଛିଟା କଞ୍ଚା ଲଙ୍କା ଆଉ ଲେମ୍ବୁକୁ ଏମିତି ସ୍ଲାଇସ୍ କରିକି ରଖିଥିଲି, ସେସବୁକୁ ଦେଇଦେଲି। ଆଉ କିଛିଟା ଲେମ୍ବୁ ଏମିତି ମୁଁ ଲେମ୍ବୁର ରସଟାକୁ ଚିପୁଡ଼ିକି ନେଇଛି, ଯେହେତୁ ପାଣିଟାକୁ ଆହୁରି ଟିକେ ମାନେ ଟେଷ୍ଟ ବଢ଼ିଯିବ, ସେଥିପାଇଁ କିଛିଟା ଲେମ୍ବୁ ରସ ବି ଦେବେ। ଏଠି ଦେଇଦେଇଛି ଅଳ୍ପ ଟିକେ ପାଣି। ଅଳ୍ପ ନୁହଁ, ମୋତେ ଯେତିକି ଦରକାର ଅଳ୍ପ ପାଣି ଆଡ଼୍ କରିଛି। ଆପଣଙ୍କ ଚାହିଁଲେ ଜାଗାରେ ସୋଢ଼ା କିମ୍ବା ଆପଣଙ୍କ ପସନ୍ଦର ଯଦି ସ୍ପ୍ରାଇଟ୍ ପସନ୍ଦ ଥିବ, ତାହେଲେ ସ୍ପ୍ରାଇଟ୍ ବି ଆଡ଼୍ କରିପାରିବେ। ମୋତେ ଯେହେତୁ ସେସବୁ ପସନ୍ଦ ନୁହଁ, ମୁଁ ସେସବୁ କିଛି ନେଇନି। ମୁଁ କେବଳ ପାଣି ହିଁ ଦେଇଛି, ନର୍ମାଲ୍ ପାଣି, ନର୍ମାଲ୍ ୟୁଜ୍ କରୁଥିବା ଆମର ରେଗୁଲାର ପାଣିଟା ହିଁ ଦେଇଛି। ଆଉ କିଛି ଦେଇନି, ଆଡ଼୍ କରିନି। ଆଉ କାଟିକି ରଖିଥିଲି ଏଠି ଧନିଆ ପତ୍ର, ସେସବୁକୁ ଦେଇଦେଲା ପରେ ପାଣିଟା ଏଠି ରେଡ଼ି ହେଇଗଲା। ଆଉ ଗୋଟେ ଜାଗାରେ ଏମିତି ମୋ ଚାରିକର ଲେମ୍ବୁ ଲଗେଇ ଦେଇକି, ଗୋଟେ ମାଟିର ଜାଗାରେ, ଆଉ କିଛି କଳା ଲୁଣ ଆଉ ଲୁଣ ତାକୁ ଚାରିକର ଲଗେଇଦେଲି। ଯେମିତି ପିଇଲା ବେଳେ ନା ପାଟିଟା ଟିକେ ଅଧିକା ଲୁଣ ଲୁଣ ଲାଗିବ, ପିଇବା ପାଇଁ ଟେଷ୍ଟ ବହୁତ ଭଲ ଲାଗିବ। ସେଥିପାଇଁ ଏଇଟା ରେଡ଼ି ହେଇଗଲା। ଆଉ ଖଟା ପାଣିଟା ତ ଏଠି ଏତେ ସୁନ୍ଦର ଦେଖାଯାଉଛି, ଦେଖିକି ହିଁ ମୋ ଲୋଭ ବଳିଯାଉଛି, ପାଟିରୁ ପାଣି ଆସିଯାଉଛି। ଏଠି ମୋ ଖଟା ପାଣିଟା ଟୋଟାଲ୍ ରେଡ଼ି ହେଇଗଲା। ଏଠି ମୁଁ ଏବେ ଟେଷ୍ଟର ଟାଇମ୍ ଥିଲା। ମୁଁ ଆଗ ସବୁ ଖଟା ପାଣିଟା ସମସ୍ତଙ୍କ ଘରେ ଟେଷ୍ଟ କରାଇବି। ମୁଁ ଆଗ ରେଡ଼ି କରିଦେଲି ସମସ୍ତଙ୍କୁ ଦେବା ପାଇଁ। ମୁଁ ଏଠି ଆପଣଙ୍କୁ ଟେଷ୍ଟ କରିକି ବି ଦେଖେଇବି ପାଣିଟା କେମିତି ହିଁ ବନିଛି। ମୁଁ ଏଠି ଟେଷ୍ଟ କରୁଛି। ଆଉ ମାନେ ଏତେ ଟେଷ୍ଟ ବନିଥିଲା ଖଟା ମିଠାର ପାଣି, ଯେହେତୁ ମୁଁ ବାଲାନ୍ସ ପାଇଁ ହାଫ୍ ଚାମଚର ଚିନି ଦେଇଥିଲି ଆଉ ଏତେ ସାରା ଲୁଣ ଆଉ ଲେମ୍ବୁ ପକାଇ ଦେଇଥିଲି ଆଉ ହଜମଲା ଦେଇଥିଲି, ତା ଟେଷ୍ଟଟା ଆହୁରି ବଢ଼ି ଯାଇଥିଲା। ଏଇଟା ଆପଣମାନେ ବନେଇକି ନିହାତି ପିଅନ୍ତୁ। ଯଦି ବି ଚିନି ଖାଉନଥିବେ, ଟୋଟାଲି ପସନ୍ଦ ନଥିବ, ତାହେଲେ ଲୁଣ ପକାଇକି ଦେଖିବେ, ଆହୁରି ବି ଅଧିକା ଟେଷ୍ଟ ଲାଗିବ। ତମେ ଏଇଟା ନିହାତି ଭଲ ବନେଇକି ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.